ତେବେ ଯେଭଳି ଭାବେ ଯେଉଁ ଯଦି କହିବା ଯେ ପିପିଲି ଉପନିର୍ବାଚନକୁ ନେଇ ଯେଉଁ ତାରିଖ ଘୋଷଣା ହୋଇଛି ଯେ କୋଟ ନା କୋଠି ବଡ଼ ପ୍ରଶ୍ନ ଆସୁଛି ଯେ ପୁଣି ଥରେ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ଏବଂ ଆମେ ମଧ୍ୟ ଆମର ସ୍ଥିତି ଏବଂ ଆମର ରେକର୍ଡ଼ ଭଲ ଅଛି ଆମେ ଗତ ନିର୍ବାଚନରେ ଆମେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ ଏବଂ ଆମେ ବହୁତ ଭୋଟ ଆମର ବହୁତ ଭୋଟ ବଢ଼ିଛି ଏବଂ ଆପଣ ଦେଖନ୍ତୁ ନିକଟରେ ମଧ୍ୟ ଗୋଟିଏ ସରପଞ୍ଚର ବାଇ ଇଲେକ୍ସନ୍ ହୋଇଥିଲା ସେ ସରପଞ୍ଚ ଇଲେକ୍ସନ୍ରେ ମଧ୍ୟ ଆମେ ବିଜୟୀ ହୋଇଛୁ ଏଣୁ ଆମ କାର୍ଯ୍ୟକର୍ତ୍ତା ଆମର ଲୋକମାନେ ଆମକୁ ମନୋବଳ ବଢ଼େଇଛନ୍ତି ସଂଗଠନ ଆମର ଶକ୍ତି ବୃଦ୍ଧି ହୋଇଛି ଏବଂ ଆଜି ମଧ୍ୟ ଆଜି ଆମର ପାର୍ଟି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅଛି ଆମର ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ମଧ୍ୟ ଆସୁଛନ୍ତି ଆଜି ବୈଠକରେ ନିଷ୍ପତ୍ତି ହେଲା ପରେ ପାର୍ଟି ର ପ୍ରାର୍ଥୀ କାହାକୁ କରାଯିବ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀ କିଏ ହେବ ଘୋଷଣା ହେବ। ଦୁଇଟି ଉପନିର୍ବାଚନରେ ବିଜେପିର ପରାଜୟ ହୋଇଛି, ଆପଣ କେତେ ଜୋର ସହିବା ଆପଣ ଆସନ ମଧ୍ୟ ସେ କବ୍ଜା କରିନେଲେ ବାଲେଶ୍ୱର। ନାଇଁ ଆମର ପରାଜୟ ହୋଇଛି ସତ୍ୟ, କିନ୍ତୁ ଆମର ଭୋଟ ହାର ବଢ଼ିଛି, କୌଣସି ଜାଗାରେ ଭୋଟ ହାର ଆମର କମି ନାହିଁ ଏବଂ ପିପିଲିରେ ଆମେ ବାଇ ଇଲେକ୍ସନ୍ ସରପଞ୍ଚରେ ଜିତିଛୁ ଏଇ ନିକଟରେ, ଏଣୁକରି ଆମର ସଂଗଠନ ପୁରା ପିପିଲିରେ ଅଛି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଦୃଢ଼ ଭାବରେ ଆମେ ତାଙ୍କ ସହିତ ଲଢ଼େଇରେ ଆମେ ସାମିଲ ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଏଥର ପିପିଲିରେ ବିଜୟୀ ହେବୁ। ଏ ପ୍ରକାରର ଆମର ସାଂଗଠନିକ ସ୍ଥିତି ଆମର ସୁଦୃଢ଼ କରିବାରେ ଆମେ ସଫଳ ହେଇଛୁ। ନାଇଁ ଆମର 50,000 ସେମାନେ ଜିତିବେ ସେଟା ମ୍ୟାଟର ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ବିଜୟୀ ହେବୁ, ସେଥିପାଇଁ ଆମର ସ୍ୱତନ୍ତ୍ର ରଣନୀତି ଏବଂ ଆମର ଯୋଜନା ଚାଲୁ ରହିଛି ଏବଂ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ବୈଠକ ଆମର ଜିଲ୍ଲା କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ଆଲୋଚନା ହେବ। ଆମେ ଏଥର ବ୍ରେକ୍ ଦେବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଯୋଜନା ହୋଇଛି। ଆଜି ଆମର ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ସେ ମଧ୍ୟ ଆସି ପହଞ୍ଚିଛନ୍ତି, ଆଉ ଘଣ୍ଟାଏ ଭିତରେ ଆମର ବୈଠକ ମଧ୍ୟ ଆରମ୍ଭ ହେଉଛି। ଏଥର ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ରମାନ୍ୱୟରେ ବିଜୟୀଟାକୁ ଆମେ ଏଥର ବ୍ରେକ୍ ଦେବୁ, ଏ ପ୍ରକାର ଦୃଢ଼ ମନୋବଳ ନେଇକରି ଆମେ ନିର୍ବାଚନରେ ଓହ୍ଲେଇବୁ। ମନୋବଳ ବଢ଼ିବ ଏବଂ ଆଧାର ବି ହେବ ମନୋବଳ ବି ବଢ଼ିବ। ଜଣେ ସରପଞ୍ଚକୁ ଆମେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ବାଚନ ଆଖି ଆଗରେ ଅଛି, ବାଇ ଇଲେକ୍ସନ୍, ବିଧାୟକ ବାଇ ଇଲେକ୍ସନ୍, ତାପରେ ସରପଞ୍ଚ ଯେତେବେଳେ ବାଇ ଇଲେକ୍ସନ୍ ହେଲା ସେମାନେ ଭାବୁଥିଲେ ଯେ ଅମାନତ ରହିବ ନାହିଁ କହୁଥିଲେ, ଆମେ ବିଜୟୀ ହେଲୁ। ଏବେ କହୁଛନ୍ତି ଯେ ତାଙ୍କର ଆଗରୁ ସ୍ଥିତି ଥିଲା, ଆରେ ତାଙ୍କର ଆଗରୁ ସ୍ଥିତି ଥିଲା, ଆମର ନାହିଁ, ଇଏ ଗୋଟିଏ କେବଳ ପ୍ରହସନ, କିନ୍ତୁ ଆମର ମନୋବଳ ବଢ଼ିଛି, ସଂଗଠନ ଆମର ଦୃଢ଼ ହେଇଛି, ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ହଁ, ମନ୍ତ୍ରୀ ନେତା ଏବଂ ଆପଣଙ୍କର ସମସ୍ତ ପ୍ରକାରର ଶାସନ କଳ ଶକ୍ତି ସବୁ ପ୍ରୟୋଗ ସତ୍ତ୍ୱେ ଗୋଟିଏ ପଞ୍ଚାୟତରେ ଆମେ ବିଜୟୀ ହେଇଛୁ, ଆଉ ଏଇଟା ମଧ୍ୟ ଛୋଟ କଥା ନୁହଁ।